ନମସ୍କାର ଦର୍ଶକ ବନ୍ଧୁ, ଗୁରୁବାର ଦିନ ଏହି କାର୍ଯ୍ୟ କରନ୍ତୁ ନାହିଁ। ନମ୍ବର 1, ଗୁରୁବାର ଦିନ କଦାପି ଗଡ଼ରେଜରୁ ଟଙ୍କା ବାହାର କରନ୍ତୁ ନାହିଁ। ନମ୍ବର 2, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଏବଂ ଗୁରୁବାର ଦିନ ଦେହରୁ ଗହଣା ଖୋଲନ୍ତୁ ନାହିଁ। ନମ୍ବର 3, ରାତିରେ କେଶକୁ ଖୋଲା କରି ଶୁଅନ୍ତୁ ନାହିଁ। ନମ୍ବର 4, ଲୁଗା କାନିରେ ନିଜ ଦେହକୁ ବିଞ୍ଚନ୍ତୁ ନାହିଁ। ନମ୍ବର 5, ଭାତ ରାନ୍ଧି ସାରି ହାଣ୍ଡିରେ ଅଳ୍ପ ଭାତ ରଖିଦିଅନ୍ତୁ, ଖାଲି ହାଣ୍ଡି କେବେ ରଖନ୍ତୁ ନାହିଁ। ନମ୍ବର 6, ସପ୍ତାହକୁ ଥରେ ଘର ଧୁଆ ପୋଛା ନିଶ୍ଚୟ କରନ୍ତୁ। ନମ୍ବର 7, ପିଲା ଛୁଆଙ୍କୁ ସର୍ବଦା ସ୍ନେହ ଆଦର କରନ୍ତୁ, ରାଗରେ ପିଟାପିଟି କରନ୍ତୁ ନାହିଁ। ନମ୍ବର 8, ଘରେ ସବୁଦିନ ବଡ଼ମାନଙ୍କୁ ମୁଣ୍ଡିଆ ମାରନ୍ତୁ। ନମ୍ବର 9, ବୟସ୍କ ଲୋକଙ୍କୁ ଅସମ୍ମାନ କରନ୍ତୁ ନାହିଁ। ନମ୍ବର 10, ସନ୍ଧ୍ୟା ଧୂପ ସବୁଦିନ ଘରେ ଦିଅନ୍ତୁ, ବିଳମ୍ବରେ ସନ୍ଧ୍ୟା ଧୂପ ଦିଅନ୍ତୁ ନାହିଁ। ନମ୍ବର 11, ସବୁବେଳେ ଅନ୍ନ ଫୋପାଡ଼ନ୍ତୁ ନାହିଁ, ବେଶୀ ହୋଇଗଲେ ପଶୁ ପକ୍ଷୀମାନଙ୍କୁ ଖାଇବାକୁ ଦେଇଦିଅନ୍ତୁ। ନମ୍ବର 12, ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରନ୍ତୁ। ନମ୍ବର 13, ସ୍ୱାମୀ ସ୍ତ୍ରୀ ସବୁବେଳେ ଝଗଡ଼ା ଲାଗନ୍ତୁ ନାହିଁ, ସ୍ୱାମୀ ସ୍ତ୍ରୀ ଝଗଡ଼ା କଲେ ଲକ୍ଷ୍ମୀ ସେ ଘରେ ରୁହନ୍ତି ନାହିଁ। ନମ୍ବର 14, ରୋଷେଇ କରିସାରି ସଙ୍ଗେ ସଙ୍ଗେ ଗ୍ୟାସ୍ ସଫା କରିଦିଅନ୍ତୁ। ନମ୍ବର 15, ଅଇଁଠା ବାସନ ପକାଇ ରଖନ୍ତୁ ନାହିଁ, ଖାଇସାରିବା ପରେ ସଫା କରିଦିଅନ୍ତୁ। ନମ୍ବର 16, ଅନ୍ଧାରୁଆ ସ୍ଥାନରେ ବସି ଭୋଜନ କରନ୍ତୁ ନାହିଁ। ନମ୍ବର 17, ନଖକୁ ଦାନ୍ତରେ ଛିଡ଼ାନ୍ତୁ ନାହିଁ। ନମ୍ବର 18, ଘରେ ଅଳନ୍ଧୁ ବସା ବାନ୍ଧିବାକୁ ଦିଅନ୍ତୁ ନାହିଁ। ନମ୍ବର 19, ଘରକୁ ଆତ୍ମୀୟ ସ୍ୱଜନ ଆସିଲେ ଖାଲି ପେଟରେ ଛାଡ଼ନ୍ତୁ ନାହିଁ, କିଛି ନଥିଲେ ପାଣି ହେଲେ ବି ଟିକେ ପିଇବା ପାଇଁ ଦିଅନ୍ତୁ। ନମ୍ବର 20, ବିଛଣା ବଙ୍କା ପାରନ୍ତୁ ନାହିଁ। ନମ୍ବର 21, ଶୁଖିଲା ତୁଳସୀ ଗଛକୁ ପୂଜା କରନ୍ତୁ ନାହିଁ। ନମ୍ବର 22, ଚୁଟିକୁ ଦାନ୍ତରେ ଛିଣ୍ଡାନ୍ତୁ ନାହିଁ। ନମ୍ବର 23, ଘରେ ଅଳିଆ ଆବର୍ଜନା ଜମାନ୍ତୁ ନାହିଁ, ଘରକୁ ପରିଷ୍କାର ରଖନ୍ତୁ। ନମ୍ବର 24, ଶୋଇବା ସମୟରେ ବିଛଣାରେ ଓଲଟା ଶୁଅନ୍ତୁ ନାହିଁ। ନମ୍ବର 25, ଦୁଃଖୀ ଗରିବ ଘରକୁ ଆସିଲେ କିଛି ଖାଇବାକୁ ଦିଅନ୍ତୁ, ନଚେତ୍ କିଛି ବସ୍ତ୍ର ଦାନ କରନ୍ତୁ, ଖାଲି ହାତରେ ଫେରାନ୍ତୁ ନାହିଁ। ନମ୍ବର 26, ଗଛ ମୂଳରେ ପରିସ୍ରା କରନ୍ତୁ ନାହିଁ। ନମ୍ବର 27, ଭୋଜନ କରିବା ସମୟରେ କଥା କୁହନ୍ତୁ ନାହିଁ କି ଗୀତ ଗାଆନ୍ତୁ ନାହିଁ। ନମ୍ବର 28, ପିଇବା ପାଣି ଢାଙ୍କିକି ରଖନ୍ତୁ, ଖୋଲା ରଖନ୍ତୁ ନାହିଁ। ନମ୍ବର 29, ରାତିରେ ଲୋକଙ୍କ ଘରୁ କିଛି ମାଗନ୍ତୁ ନାହିଁ। ନମ୍ବର 30, ଗୋଡ଼ ନ ଧୋଇ କେବେ ବି ଖାଇବା ପାଇଁ ବସନ୍ତୁ ନାହିଁ। ନମ୍ବର 31, ସ୍ନାନ କରିବା ସମୟରେ ହସିବା ଅନୁଚିତ। ନମ୍ବର 32, ପବିତ୍ରତା ନଥିଲେ କୌଣସି ପୂଜାପାଠ କରନ୍ତୁ ନାହିଁ। ନମ୍ବର 33, ଭାଗବତ ପଢ଼ୁଥିଲେ ସର୍ବଦା ନିଜକୁ ଏବଂ ଭାଗବତ ରଖୁଥିବା ସ୍ଥାନକୁ ଗଙ୍ଗା ଜଳ ଛିଞ୍ଚନ କରନ୍ତୁ। ନମ୍ବର 34, କୌଣସି ଶୁଭ କାର୍ଯ୍ୟ କରିବା ଆଗରୁ ପିତୃପୁରୁଷଙ୍କୁ ସ୍ମରଣ କରି କାର୍ଯ୍ୟ ଆରମ୍ଭ କରନ୍ତୁ। ନମ୍ବର 35, ସ୍ନାନ ନ କରି କଦାପି ରୋଷେଇ କରନ୍ତୁ ନାହିଁ। ନମ୍ବର 36, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଏବଂ ଗୁରୁବାର ଦିନ ରାତିରେ ଅନ୍ନ ଖାଆନ୍ତୁ ନାହିଁ। ନମ୍ବର 37, ଗୁରୁବାର ଦିନ ପିଲାଛୁଆଙ୍କୁ ପିଟନ୍ତୁ ନାହିଁ। ନମ୍ବର 38, ନିଜର ସନ୍ତାନମାନଙ୍କୁ ଅଭିଶାପ ଦିଅନ୍ତୁ ନାହିଁ। ନମ୍ବର 39, ଦ୍ୱାରବନ୍ଧରେ ଠିଆ ହୁଅନ୍ତୁ ନାହିଁ କି ବସନ୍ତୁ ନାହିଁ। ନମ୍ବର 40, ସାଧୁସନ୍ଥମାନଙ୍କୁ ଅପମାନ କରନ୍ତୁ ନାହିଁ।